ଧନ ବୃଦ୍ଧି ପାଇଁ ଏହା କରନ୍ତୁ। ଗୁରୁବାର ଦିନ ଗୋଟିଏ ହଳଦିଆ କପଡ଼ାରେ ଚାଉଳ, ନଡ଼ିଆ, ଗୁଆ, ପଇସା ଏବଂ ହଳଦୀକୁ ବାନ୍ଧି ପ୍ରତ୍ୟେକ ଦିନ ପୂଜା କଲେ ଧନ ପ୍ରାପ୍ତି ହୋଇଥାଏ। ଶନିବାର ଦିନ ଘର ଦୁଆର ମୁହଁରେ ସୋରିଷ ତେଲରେ ଦୀପ ଲଗାଇଲେ ଏବଂ ଦୀପ ଲିଭିଲା ପରେ ବଳିଥିବା ତେଲକୁ ଅଶ୍ୱତ୍ଥ ଗଛ ମୂଳରେ ଢାଳିଲେ ଧନ ବୃଦ୍ଧି ହୋଇଥାଏ। 11ଟି ଗୁଆକୁ ହଳଦିଆ କପଡ଼ାରେ ବାନ୍ଧି ରୋଷେଇ ଘରର ପୂର୍ବ କୋଣରେ ରଖିଲେ ଘରେ କେବେ ଅନ୍ନ ଏବଂ ଧନର ଅଭାବ ରହେ ନାହିଁ। ଯେକୌଣସି ଶୁଭ ଦିନରେ ବାଦୁଡ଼ି ଗଛରୁ ଡାଳ ଖଣ୍ଡେ ଆଣି ଘରେ ଲୁଚାଇ ରଖିଲେ ଧନ ବୃଦ୍ଧି ହୋଇଥାଏ। କୌଣସି କନ୍ୟାର ବିବାହ କିମ୍ବା ଦିବ୍ୟ ଅଧ୍ୟୟନର ସାହାଯ୍ୟ କରିବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ।